ସ୍ପାନ୍ରେ ଏଠି ଆରାଉଣ୍ଡ 21 କଣ୍ଟ୍ରିଜ୍ ପାର୍ଟିସିପେଟ୍ କରୁଛନ୍ତି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛୁ ଏଠି। ଏବଂ ବେସିକାଲି ସାର୍ଙ୍କ ଯେଉଁ ଥିମ୍ ଅଛି ସାଉଥ୍ ଏସିଆ, ସାଉଥ୍ ଏସିଆର ଏଇ କଲ୍ଚର୍ସ ଭିତରେ ଆମେ କୋଣାର୍କର ଯେଉଁ ହ୍ୱିଲ୍ ଅଛି ଏବଂ ତା ସହିତ କୋଣାର୍କର ପ୍ୟାନେଲ୍ ପ୍ରାୟ 20 feet long, 6 feet height ଏ ସ୍କଲ୍ପଚର୍ କ୍ରିଏଟ୍ କରାଯାଇଛି। ବର୍ଷ ସାରା ଏଠି ପର୍ଯ୍ୟଟକମାନେ ଦେଖିପାରିବେ କୋଣାର୍କର କାରୁକାର୍ଯ୍ୟକୁ। ଦିସ୍ ଇୟର୍ ୱି ହାଭ୍ ଅ ଥିମ୍ ସାଉଥ୍ ଏସିଆ, ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍ ଇଟ୍ ୱି ଚୁଜ୍ ମେନି ଟପିକ୍ ଅଫ୍ ଇଣ୍ଡିଆ, ଦେନ୍ ଆଇ ଚୁଜ୍ ୱାନ୍ ଅଫ୍ ଇଣ୍ଡିଆନ୍ tourism spot, it's Konark temple. So I invited Mr. Sudarshan Patanaik to make Konark temples big oil. So and as a sculptor, it's I invited 21 sculptor from the world, so we'll have a very nice exhibition, and I think hopefully many visitors will be here to see this topic, South Asia and India.